ନମସ୍କାର, ଡିଡି 6 ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲକଡାଉନ୍ ଯୋଗୁଁ ଲକ୍ଷାଧିକ ଓଡ଼ିଶାବାସୀ ଅନ୍ୟ ରାଜ୍ୟରେ ଫସି ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଭୋଗରାଇର କେତେଜଣ ଅସହାୟ ମା ତାଙ୍କ ପିଲାଙ୍କୁ ଘରକୁ ଫେରାଇ ଆଣିବା ପାଇଁ ସୋସିଆଲ ମିଡ଼ିଆ ଟିକଟକ୍ ଜରିଆରେ ସରକାରଙ୍କୁ ଆବେଦନ କରିଛନ୍ତି। ତେଣୁ ଆପଣଙ୍କୁ ମୋର ଏତିକି ଅନୁରୋଧ, ଦୟାକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରି ଉଚ୍ଚାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଏଥର ଦେଖିବା ସେହି ମା ମାନଙ୍କର ଆକୁଳ ଆବେଦନ। ଆମେ ବାଲେଶ୍ୱର ଜିଲ୍ଲାରୁ ଭୋଗରାଇ ଥାନା, ଭୋଗରାଇ ବ୍ଲକରୁ କହୁଅଛୁ ଯେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଅଛୁ କି ଆମ୍ଭମାନଙ୍କର ପିଲାମାନେ ବମ୍ବେ, ଗୋଆ ସହରରେ ଫସି ଅଛନ୍ତି। ତେଣୁ ସେମାନଙ୍କର ଖାଇବା ପିଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛି। ସେମାନେ ଘର ପାଖକୁ ବାରମ୍ବାର ଦୁଃଖ ପ୍ରକାଶ କରି ଘର ପାଖକୁ ଆସିବାର ଫୋନ୍ ମାଧ୍ୟମରେ ଫୋନ୍ କରି ଦୁଃଖ ଜଣାଉଛନ୍ତି। ହେଲ୍ପଲାଇନ୍ର ନମ୍ବର କୌଣସି ଉତ୍ତର ପାଉନାହାନ୍ତି। ତେଣୁ ଆମ୍ଭେମାନେ ଗାର୍ଡ଼ିଆନ୍ ମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ୍ଭ ପିଲାମାନଙ୍କୁ ଆମ୍ଭ ପାଖକୁ ପଠାଇବାର ସୁବ୍ୟବସ୍ଥା କରନ୍ତୁ। ଆମ୍ଭ ପିଲାମାନେ ଆମ୍ଭମାନଙ୍କ ପାଖରେ ହିଁ ଥାଆନ୍ତୁ, ଏତିକି ସବିନୟ ଅନୁରୋଧ। ଆମ୍ଭମାନଙ୍କ ମନର ଅବସ୍ଥାକୁ ବୁଝି ଦୟା କରିବେ। ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବାର ଯୋଜନାକୁ ନେଇ ଲୋକେ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।